ଆସନ୍ତୁ ସାଙ୍ଗମାନେ ଦେଖିବା ଏଇ ଯେଉଁ କାକୁଡ଼ିଟା ତୋଳୁଛି। ଅନ୍ୟ ସବୁ ତୋଳି ସାରିଲେଣି, ଏଇଟା ତୋଳିଲା ବେଳେ ହାତ ପୁରା ବଥା ହେଇଗଲା। ବାଇଗଣ ଗଛର କଣ୍ଟାଟା ଟିପଟେ ଫୁଟିଗଲା ତ ସେ ଆଉ ହାତରେ ମୁଁ ଆଉ ଛିଡ଼େଇ ପାରୁନି, ଟିପଟା ବଥା ହେଇଗଲା ତ ଛିଡ଼େଇଲା ବେଳେ ଟିକେ କଷ୍ଟ ହେଲା। ଆଉ ସାଇଜ୍ କେମିତି ହେଇଛି ସାଙ୍ଗମାନେ କହିବେ କମେଣ୍ଟରେ। ଦେଖନ୍ତୁ ଫୁଲ ଆଉ ଏମିତି କିଛି ଛୋଟ ହୋମ୍ ଗାର୍ଡେନଟା ନା, ଯାହା ଯେତେ ହେଉଛି ଅପରେସନ୍ ଟିକେ ଦେଖନ୍ତୁ କେତେ ସାରା ତା ଦେହରେ ମୂଷା ସବୁ ଖଣ୍ଡିଆ କରିକି ଖାଇଯାଉଛି। ତାକୁ ଯଦି ନ ଆଣିବୁ ନା, ରାତିରେ ମୂଷା ମାନେ ସବୁ ପୁରିକି ଖାଇଯାଉଛନ୍ତି। 2-3ଟା ମୂଷା ବି ଖାଇ ଦେଇଛନ୍ତି। ଜହ୍ନି ନଟା ଯାଇକି କୁଆଡ଼େ ଉଠିଲାଣି ତା ଠିକ୍ ନାହିଁ। ଏଇ ତ ଗୋଟେ ବାଇଗଣ, 4ଟି ବାଇଗଣ, ଜହ୍ନି 2ଟି ଜହ୍ନି।